ବାଲେଶ୍ୱର ସହରର ସାଇଲେନ୍ସ ଜୋନ୍ରେ ପୂଜା ହୋଇଥିବା 35ରୁ ଅଧିକ ଗଣେଶ ମୂର୍ତ୍ତିଙ୍କୁ ବିସର୍ଜନ ଦିଆଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ହସ୍ପିଟାଲ ଗେଟ୍ଠାରୁ କନଭେଣ୍ଟ ସ୍କୁଲ କାଳୀମନ୍ଦିର ପର୍ଯ୍ୟନ୍ତ ଯେତିକି ମଣ୍ଡପରେ ପୂଜା ହୋଇଥିଲା ସେହି ମୂର୍ତ୍ତିଗୁଡ଼ିକର ଭସାଣି ଶନିବାର ଦିନ ଧାର୍ଯ୍ୟ କରାଯାଇଥିଲା। ସେହି କ୍ରମରେ ସକାଳଠାରୁ କ୍ଲବର ସଦସ୍ୟମାନେ ନିଜ ନିଜର ମୂର୍ତ୍ତିକୁ ଭସାଣି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଶବ୍ଦ ପ୍ରଦୂଷଣ ପାଇଁ ଡିଜେ ବା ମାଇକ୍ ଉପରେ କଟକଣା ରହିଥିବାରୁ ପୂଜା କମିଟି ପକ୍ଷରୁ ବିଭିନ୍ନ ବାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଯୁବଗୋଷ୍ଠୀମାନେ ନାଚି ନାଚି ଠାକୁରଙ୍କୁ ବିସର୍ଜନ କରିବା ପାଇଁ ବୁଢ଼ାବଳଙ୍ଗ ନଦୀର ବାଲିଘାଟକୁ ନେଇଥିଲେ। ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ବିଶେଷ କରି ସିନେମା ଛକଠାରେ ଶତାଧିକ ଲୋକଙ୍କ ଭିଡ଼ ଜମିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖାଯାଇଥିଲା। ଆମ ନେତାଙ୍କୁ ପ୍ରଶ୍ନ ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ। ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା ମୋର ପ୍ରଚେଷ୍ଟା ମୋର ସାହସ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏହି ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକ ବିକଳ୍ପ। ୟୁଟ୍ୟୁବ ଏବଂ ଫେସବୁକରେ କୋଣାର୍କ ଲାଇଭ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ। ସେପ୍ଟେମ୍ବର 17 ତାରିଖ ସୋମବାର ଦିନ ଗୋଟାଏରେ।